ସେଟା ଖାଇବା ଜିନିଷ ଖାଆନ୍ତି ସେଇଟା ଏତେ ମୂର୍ଖ ତୁ ଏତେ ଗଗ ପିଲା ତୁ ଗଗ ପିଲା ତୁ ରାଗିଛୁ କାହା ଉପରେ ରାଗିଛୁ କାହା ଉପରେ ଆଣ୍ଟି ଉପରେ ରାଗିଛୁ ଆଉ କାହା ଉପରେ ରାଗିଛୁ ଆଉ କାହା ଉପରେ ନୁହଁ ଖାଲି ଆଣ୍ଟି ଉପରେ ଆଣ୍ଟି କ'ଣ କହିଲା କି କ'ଣ କହିଲା ଆଣ୍ଟି ଆମର ଗୋଟେ ଘୁଅ ପୁଅଟେ ଅଛି ଯେମିତି ସେ କଥା ମାନୁନି ଭଲ ପୁଅ ନୁହେଁ ସିଏ ଆମର ଗୋଟେ ଭୁଅ ପୁଅଟେ ଅଛି ଜମା ଭଲ ପୁଅ ନୁହଁ ଆମ ଧନ ଗୋଟେ ଭୁଅ ପୁଅଟେ ଆମର ଗୋଟେ ଟିକି ଧନଟା ଅଛି ଜମା କଥା ମାନୁନି ଏଇଟା ଜମା ଭଲ ପୁଅ ନୁହଁ ସେ କିଏ କହନି ସେ କୋଉ ପୁଅ କହନି ସେ କିଏ କହନି ଧନ ସିଏ ଆଜି ଧନ ହୁଳୁହୁଳି ପକେଇବ ଧନ ଟିକେ ହୁଳୁହୁଳି ପକେଇଦେଲୁ ଦେଖିଆ ଧନକୁ ଆସିବ ନା ହଉନି ହଉଛି ନା ପାଣି ପିଇବୁ ପାଣି ନାହିଁ ତୁ ଆଗେ ହୁଳୁହୁଳି ପକା ମୁଁ ଦେମି ପାଣି ମୁଁ ପାଣି ଅଛି ଦେମି ତଳକୁ ଯାଇକି ଦେମି ତୁ ହୁଳୁହୁଳି ପକା ତୁ କମ ଶୁଣିବୁ ପୁଅ ତୁ ଶୁଣା ପନା ଶୁଣ ଧନ